ପାଲଟିଛି ନାଲ୍କୋ ରେଳ ଧାରଣା। ଏ ସମ୍ବନ୍ଧୀୟ ଖବର କିଛିଦିନ ପୂର୍ବରୁ ପ୍ରସାରଣ ପରେ ନିଜର ଦୋଷ ଲୁଚାଇବାକୁ ପ୍ରୟାସ କରୁଛନ୍ତି ନାଲ୍କୋ ସୂଚନା ଅଧିକାରୀ। ନାଲ୍କୋ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ଜାରି ହୋଇଛି, କିନ୍ତୁ ପ୍ରେସ୍ ବିଜ୍ଞପ୍ତିର ତଥ୍ୟ ଅନୁସାରେ ବାସ୍ତବିକ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ରହିଛି। ନାଲ୍କୋ ପାଳନ କଲା ଭିନ୍ନକ୍ଷମ ଦିବସ, କିନ୍ତୁ ନାଲ୍କୋ ଟ୍ରେନ୍ ତଳେ ପଡ଼ି ଭିନ୍ନକ୍ଷମ ହୋଇଥିବା କିଶୋରୀକୁ ଭୁଲିଗଲା କେମିତି? ଏଠି ବାସ୍ତବିକ ଚିତ୍ର ଅନୁସାରେ ମିଛ କିଏ କହୁଛି, ଅଭିଯୋଗକାରୀ ନା ନାଲ୍କୋ ସୂଚନା ଅଧିକାରୀ? ଅନୁଗୁଳ ଜିଲ୍ଲା ନାଲ୍କୋ କମ୍ପାନୀ ପାଇଁ କୋଇଲା ସହିତ ବିଭିନ୍ନ କଞ୍ଚାମାଲ ଓ ଆଲୁମିନିୟମ ପରିବହନ ପାଇଁ ନାଲ୍କୋ ନିଜସ୍ୱ ରେଳପଥ ସଂଯୋଗ କରୁଛି। ପ୍ରାୟ ପ୍ରତିଷ୍ଠା ଦିନଠାରୁ ନାଲ୍କୋ ନିଜସ୍ୱ ରେଳପଥ ଦ୍ୱାରା ପରିବହନ କରିଥାଏ। ନିଜସ୍ୱ ଟ୍ରେନ୍ ଚଳାଚଳ କରୁଥିବା ରେଳପଥରେ ଆବଶ୍ୟକ ଫାଟକ ନଥିବାରୁ ନିରୀହ ଲୋକଙ୍କ ଜୀବନ ଦିନକୁ ଦିନ ମୃତ୍ୟୁ ମୁହଁରେ ପକାଉଛି। ସୂଚନା ଅନୁଯାୟୀ, ବରପାଳ ବ୍ଲକ ଅନ୍ତର୍ଗତ ବନ୍ଦାଗ୍ରାମ ଦେଇ ଯାଇଥିବା ନାଲ୍କୋର ନିଜସ୍ୱ ଟ୍ରେନ୍ ଦିନରାତି ଚଳାଚଳ କରୁଛି। ଚାରି ପାଞ୍ଚଟି ପଞ୍ଚାୟତକୁ ସଂଯୋଗ କରୁଥିବା ଏହି ରାସ୍ତା ଉପରେ ନିର୍ଭର କରୁଛନ୍ତି, କିନ୍ତୁ ଫାଟକ ନଥିବାରୁ ଲୋକେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି ଏବଂ ବିଭିନ୍ନ ସମୟରେ ଦୁର୍ଘଟଣାମାନ ଘଟୁଛି ବୋଲି ବନ୍ଦା ଗ୍ରାମବାସୀ ଗଣମାଧ୍ୟମଙ୍କ ସାମ୍ନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକାରୀ ବନ୍ଦା ଗ୍ରାମର ଆନନ୍ଦ ବେହେରାଙ୍କ ପୁଅ କିଶୋରୀ ବେହେରା କହିଛନ୍ତି ଯେ ନାଲ୍କୋର ନିଜସ୍ୱ ଟ୍ରେନ୍ ଗୋଡ଼ କଟି ଗୋଡ଼ ହରାଇ ଆକ୍ରମଣ ହୋଇ ପଡ଼ିଛନ୍ତି। ସେହି ସମୟରେ ନାଲ୍କୋ ଦେଇଥିବା ପ୍ରତିଶ୍ରୁତି 2 ବର୍ଷ ହେଲେ ମଧ୍ୟ କୌଣସି ସହାୟତାର ରାଶି ପ୍ରଦାନ କରିନାହାନ୍ତି କି ସେଠି ପହଞ୍ଚି ନାହାନ୍ତି ବୋଲି ଦୁଃଖର ସହ କିଶୋରୀ ବେହେରା ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। କିଛିଦିନ ତଳେ ନାଲ୍କୋ ଭିନ୍ନକ୍ଷମ ଦିବସ ପାଳନ କରିଥିଲେ ମଧ୍ୟ ନିଜେ ପଙ୍ଗୁ ହୋଇଥିବା କିଶୋରୀ ବେହେରାଙ୍କୁ ଭୁଲି ଯାଇଥିବା କଥା ନାଲ୍କୋ ସେ କହିଛନ୍ତି। ଖବର ପ୍ରକାଶ ପରେ ନିଜର ଦୋଷ ଦୁର୍ବଳତା ଲୁଚାଇବା ପାଇଁ ନାଲ୍କୋର ସୂଚନା ଅଧିକାରୀ ତରବରିଆ ଭାବେ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରିଛି। ଉଲ୍ଲେଖ କରିଥିବା ତଥ୍ୟ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ବନ୍ଦାର ସରପଞ୍ଚ ଗଣମାଧ୍ୟମଙ୍କ ଆଗରେ ପ୍ରକାଶ କରିଛନ୍ତି। ଏଠି ମିଛ କିଏ କହୁଛି, ନାଲ୍କୋର କ୍ଷତିଗ୍ରସ୍ତ ପ୍ରଜା ନା ନାଲ୍କୋର ସୂଚନା ଅଧିକାରୀ, ତାହା ସ୍ପଷ୍ଟ ବାରି ହୋଇପଡୁଛି ବୋଲି ସାଧାରଣରେ ଚର୍ଚ୍ଚା ବିଷୟରେ ପାଲଟିଛି। ମଉସା, ନାଁ କଣ? କିଶୋରୀ ବେହେରା। କଣ ହେଇଛି? ଯୋଉଦିନ ଆକ୍ସିଡେଣ୍ଟ ହେଲା, କଣ ଘଟଣା ଘଟିଥିଲା? ସେମାନେ ଯାଇଥିଲେ କାମ କରିବା ପାଇଁ। ଯିବା ସମୟରେ ଇଞ୍ଜିନଟା ସିଆଡ଼ୁ ଆସୁଥିଲି, ମୁଁ ଜାଣିପାରିଲିନି, କିନ୍ତୁ ଗଛପତ୍ର ଗୋଟେ ନଟିଟା ଥିଲା। ଟ୍ରେନ୍ ଲାଇନ୍ ଉପରକୁ ମୁଁ ଉଠି ଆସିଲି, ଇଞ୍ଜିନଟା ପାଖେଇ ଆସିଲାନି। ମୁଁ ହେଲେ ପଳଉ ପଳଉକା ମୋତେ ଆଜ୍ଞା ମାଡ଼ିଗଲା ଆଉ ସାଇଟ୍ ହଉକା ତଳେ ପକେଇଦେନି, ଗାଡ଼ି ନେଇଗଲା ଯେ ଗୋଡ଼ଟି ଛିଡ଼ି ପଡ଼ି ଆଉ। ଯୋଉ ଯେତେବେଳେ ଦୁର୍ଘଟଣା ଘଟିଲା, ଦୁର୍ଘଟଣା ଘଟିଲା ପରେ ନାଲକୋ ତରଫରୁ କ'ଣ ସବୁ ପଦକ୍ଷେପ ନିଆଯାଇଥିଲା? ସିଏ କହିଲେ ଯେ ତୁମକୁ ମେଡ଼ିକାଲରୁ ମୁଁ ଆସି ସାରିଲା ପରେ ମୋତେ କହିଲେ, ତୁମକୁ ଗୋଟେ ଦୁଇଟି ଦିଆଯିବ, ତୁମେ କିଏ କରିବ? ନା, ମୁଇଁ ତ ମୋ ଗୋଡ଼ ଛୋଟ ହେଇଗଲା। କହିଲା, ତୁମ ପିଲା ଛୁଆକୁ ଯାହା କଲେ ଦିଆଯିବ। ଆଜି ଯାକେ ଦେଲେନି ଆଉ। ଯେତେବେଳେ ଦୁର୍ଘଟଣା ଘଟିଲା, ଦୁର୍ଘଟଣା ପରେ ଆପଣ ଗୋଟେ ଗୋଡ଼ ହରାଇଲେ। ଏହାପରେ ନାଲକୋ କିଛି ଆର୍ଥିକ ସହାୟତା ଦେଇଥିଲା କି ଆପଣଙ୍କୁ? ପଇସା ପତ୍ର କିଛି ଦେଇଥିଲେ? କିଛି ଦେଇନାହାନ୍ତି ଆଜ୍ଞା। କ'ଣ କହୁଥିଲେ? ପଇସା ପତ୍ର କିଛି ଦେଇନାହାନ୍ତି, କହିଲେ ଦୁଇଟି ଦିଆଯିବ ଆଉ। କେତେ ବର୍ଷ ହେଲାଣି ଘଟଣା? 2 ବର୍ଷ ହେଇଗଲା। ଯୋଉ ଘଟଣା ଘଟିଲା, ତାପରେ ଆପଣ ଚଳପ୍ରଚଳ କରିବା ପାଇଁ କିଛି ସାହାଯ୍ୟ, ଯେମିତି ଆଶା ବାଡ଼ି, ହ୍ୱିଲ୍ ଚେୟାର, ଏସବୁ କିଛି ଦେଇଥିଲେ କି? କିଛି ଦେଇନାହାନ୍ତି। ନାଲକୋ ନିକଟରେ ଗୋଟେ ଭିନ୍ନକ୍ଷମ ଦିବସ ପାଳନ କରିଥିଲା। ଭିନ୍ନକ୍ଷମ ଦିବସରେ ସବୁ ଭିନ୍ନକ୍ଷମ ମାନଙ୍କୁ ହ୍ୱିଲ୍ ଚେୟାରର ବ୍ୟବସ୍ଥା ମଧ୍ୟ କରିଥିଲା। ଆପଣଙ୍କୁ ଏ ମିଳିଛି କି? କିଛି ମିଳିନି। ମୋତେ ଖାଲି ଯାହା ଦେଇଥିଲେ ବୋଲେ ଗୋଟେ ତକତାଟେ, ଭଙ୍ଗା ଭଙ୍ଗା ତକତାଟେ। ଯେତେବେଳେ ଗଲି ମିଲୁ ବାବୁ ପାଖକୁ, ସେ ଖାଲି ଭଙ୍ଗା ତକତାଟିଏ ଦେଇଛନ୍ତି। ଜାଗାରେ ଆଜ୍ଞା ଆକ୍ସିଡେଣ୍ଟ ହେଲା, ସେ ଜାଗାରେ ଆଉ ଗେଟ୍ ଫେଟ୍ କିଛି ନଥିଲା, ଆଉ ଏମିତି ଖୋଲାଟା ଗଛପତ୍ର ଥିଲା ଯେ ଏଇଟା ମୁଁ ଏମିତି ସାଇଟ୍ ହେଇନି ହଉ ହଉ ଏମିତି ମାଡ଼ି ମଡ଼ି ଦେଇକି ପଳେଇଗଲା ଆଉ। ସତର୍କ କରିବା ପାଇଁ କେହି ସିକ୍ୟୁରିଟି ଫିକୁରିଟି ଥିଲେ? କେହି ନଥିଲେ ଆଜ୍ଞା ହେଟେ। ସେଇ ସୁକୁଟି ଫୁକୁଟି କେହି ନଥିଲେ, ଆଉ ମୁଁ ଏକଲାଟା ଥିଲି ହେଟେ। ଆଗ ଆଡ଼କୁ ମିଶା ଗେଟ୍ ଫେଟ୍ ନାହିଁ, ଖୋଲାଟା ପୁରା। କେତେ ଲୋକ ପୁରା ସେଇ ରାସ୍ତା ଉପରେ? ରାସ୍ତା ଉପରେ ଲୋକ ଗୁରେ ଛିଡ଼ା ହେଇଥିଲେ, ଟିକେ ପଳେଇ ଆସିଛି ଆଉ। ମୁଁ ମହେଶ୍ରୀ ନକୁଳ ସାହୁ, ବନ୍ଦା ସରପଞ୍ଚ। ଆମର ବନ୍ଦା ପଞ୍ଚାୟତରେ ନାଲକୋରେ ବହୁତ ଜାଗା ଯାଇଛି। ଜାଗା ଯିବା ଭିତରେ ତା ଭିତରେ ରେଲୱେ ଲାଇନ୍ ଯାଇଛି। ରେଲୱେ ଲାଇନ୍ରେ ଦୁଇ ଦୁଇ ଥର ଆକ୍ସିଡେଣ୍ଟ ହେଲାନେ। ଜଣଙ୍କର ଗୋଟେ କାର୍ ଯାଉଥିଲା, କାର୍ରେ 5 ଜଣ ଲୋକ ବସିଥିଲେ। ସେଇ 5 ଜଣ ଏଠୁ କଟକ ରେଫର ହେଲେ। ତାର କିଛି ବନ୍ଦୋବସ୍ତ କଲେନି। ଆମେ ଷ୍ଟ୍ରାଇକ୍ କଲୁ। ଷ୍ଟ୍ରାଇକ୍ କଲା ପରେ ଗୋଟେ ଏଗ୍ରିମେଣ୍ଟ ହେଲା। ଏଗ୍ରିମେଣ୍ଟ ଯେ 6 ମାସ ଭିତରେ ଗେଟ୍ କରିବୁ, ସେ ଗେଟ୍ କଲେନି। ଠିକ୍ ତା ଆଉ 4-5 ମାସ ପରେ ଆମ ବନ୍ଦା ଗ୍ରାମର କିଶୋରୀ ବେହେରା, ସିଏ ଆକ୍ସିଡେଣ୍ଟ ହେଇକିନା ତାଙ୍କର ଗୋଡ଼ କଟିଗଲା। ମୁଁ ଯାଇକିନା ନାଲକୋରେ ଆମର ରାଜାରାମ ମିଶ୍ରଙ୍କୁ କହିଲି। ରାଜାରାମ ମିଶ୍ର ମୋ କଥା ଅନୁସାରେ ସେ ଲାଗିକିନା ମେଡ଼ିକାଲ ନେଲେ। ମେଡ଼ିକାଲ ସେଇଟା ରେଫର କଲେ, ତାକୁ ଭଲ କଲେ। ତା ଭିତରେ ତାକୁ ଆମେ ଡିମାଣ୍ଡ ଦେଇଦେଲୁ ଯେ ତା ପରିବାରରୁ ଜଣେ, ଯେହେତୁ ସେ ଗୋଟେ ପରିବାରର ମୁଖ୍ୟ ଥିଲେ, ତେଣୁ ତାଙ୍କ ପରିବାରରୁ ଜଣକୁ ଏନଗେଜ୍ କରାଯାଉ ନାଲକୋରେ କିମ୍ବା ତାର ଚଳିବା ପାଇଁ କିଛି କ୍ଷତିପୂରଣ ଦିଆଯାଉ। ତାହା ବି କଲେ ନାହିଁ। ଏପର୍ଯ୍ୟନ୍ତ କୌଣସି ପ୍ରକାର ଷ୍ଟେପ୍ ନେଲେ ନାହିଁ। ଦି ଦି ଥର ବି ଆମେ ଯେଉଁ ନାଲକୋରେ ଲିଖିତ ଆକାରରେ ଆମକୁ ଏଗ୍ରିମେଣ୍ଟ ଗୋଟେ ଦେଇଥିଲେ 6 ମାସ ପାଇଁ, ଗୋଟେ ଦେଇଥିଲେ 45 ଦିନ ପାଇଁ। ଏପର୍ଯ୍ୟନ୍ତ ବି ସେ ଜିନିଷ କିଛି ଫୁଲଫିଲ୍ କଲେ ନାହିଁ। ଆଉ ଗୋଟେ ଜିନିଷ, ସ୍ପୋର୍ଟସ୍ ଜିନିଷ, ମୋ ଘର ଟିକେ ଆସି ସ୍ପୋର୍ଟସ୍ ଡିପାର୍ଟମେଣ୍ଟର ସେ ଜଣେ ଆସିଥିଲେ। ସେ ପଚାରିଲେ କ'ଣ କ'ଣ ସବୁ ଖେଳ ହେଉଛି। ଆମକୁ ସବୁ ଜିନିଷ, ଆମ ଗାଁରେ ଯେଉଁ ପ୍ରକାର ଖେଳ ହେଉଛି, ସବୁ ଦେଇଥିଲି। ସେ ଏପର୍ଯ୍ୟନ୍ତ ବି ସ୍ପୋର୍ଟସ୍ ଜିନିଷ କିଛି ପହଞ୍ଚିଲା ନାହିଁ। ମୁଁ ଶୁଣିବାକୁ ପାଇଲି ଯେ ଆଜି ନ୍ୟୁଜ୍ରେ ଦେଇଛି, ପେପରରେ ଦେଇଛି, ଯେଉଁ ପେପରରେ ଛାଡ଼ିଛି ଯେ ଆମେ ନାଲକୋର ସବୁ ସବୁ ଜିନିଷ ଆମେ ଫୁଲଫିଲ୍ କରିଛୁ। କୌଣସି ପ୍ରକାର ସେଫ୍ଟିରୁ ଆରମ୍ଭ କରିନା ସବୁ ଜିନିଷ ଆମେ ଫୁଲଫିଲ୍ କରିଛୁ, ସ୍ପୋର୍ଟସ୍ ଜିନିଷ ବି ଯୋଗାଇଛୁ। କିନ୍ତୁ ବର୍ତ୍ତମାନ ତ ଆମ ଟିକେ ଆସିନାହିଁ ନାଲକୋ ଏହା ନାଲକୋ ଗୋଟେ ଖବରକାଗଜରେ ଆଜି ବାହାରିଛି ଯେ ନାଲକୋ ପ୍ରତ୍ୟେକ ଯେଉଁ ଲେବୁଲ କ୍ରସିଂ ଅଛି, ସେଠି ଫାଟକର ବ୍ୟବସ୍ଥା କରିଛି ଆଉ ଯେଉଁଠି ଫାଟକ ନାହିଁ ଜଗୁଆଳି ରଖିଛି। ଏହା କେତେ ସତ ବୋଲି ଭାବୁଛନ୍ତି ଆପଣ? ଏହା ସମ୍ପୂର୍ଣ୍ଣ ମିଛ। ନାଲକୋ ଯେଉଁଟା କହୁଛି ଯେ ଗେଟ୍ରେ ସବୁ ଜଗୁଆଳି ରଖିଛୁ, ଆସିକିନା ନିଜେ ଇନକ୍ୱାରି କରୁନାହାନ୍ତି ଯେ କେତେ ସତ କେତେ ମିଛ। ଆଉ ଗୋଟେ ଆଉ ଲୋକମାନଙ୍କୁ ଏଇଭଳିଆ ସିଆଇଏସ୍ଏଫ୍ ଯବାନ ମଧ୍ୟ ଟ୍ରେନ୍ର ସାଥିରେ ଯାଉଛନ୍ତି ଆଉ ସୁରକ୍ଷା ଦେଉଛନ୍ତି। ଏହାକୁ ନେଇକି କ'ଣ କହିବେ? ଏହା ସମ୍ପୂର୍ଣ୍ଣ ମିଛ। କିଛି ଟ୍ରେନ୍ରେ ତ ଆମେ ଦେଖୁଛୁ, ଆମ ଘର ପାଖରେ ଯାଉଛି ଟ୍ରେନ୍ରେ, କେହି କେବେ ଯାଉନାହାନ୍ତି। ଟ୍ରେନ୍ ତ ହେମିତି ଯାଉଛି। ରିପୋର୍ଟ ମୋ ଅନୁଗୁଳ।